କ'ଣ କହିଲେ ଆଜ୍ଞା ତେବେ ମୋର ମତ ହେଉଛି ଯେ ଏଥିରେ ସମସ୍ତେ ଜାଣିଛନ୍ତି ଦୁଇ ହଜାର ସତର ମସିହାରେ ଇଏ କଥା ଗତ କିଛି ବର୍ଷ ଧରିକି ଆଠ ଦଶ ବର୍ଷ ହେଲା ସର୍ବେସର୍ବହରାକୁ ନେଇକି ମାଲି ମକଦ୍ଦମା ବିଭିନ୍ନ ସ୍ତରରେ ପ୍ରତିବାଦ ଧାରଣା କାର୍ଯ୍ୟକ୍ରମ ଆନ୍ଦୋଳନ କରୁଛନ୍ତି ଏହାର ପ୍ରତିବାଦରେ ଏ କଳାକାରନାମାକୁ ଲୋକଲୋଚନକୁ ଆଣିବା ଏବଂ ଆ ବିରୁଦ୍ଧରେ ଲଢ଼ିବାର ଲଢ଼େଇ ସେ ବହୁତ ପୂର୍ବରୁ ଆରମ୍ଭ କରିଛନ୍ତି ଏଇଥିପାଇଁ ଦୁଇ ହଜାର ସତର ମସିହାରେ ତାଙ୍କ ଉପରେ ମଧ୍ୟ ସେଇ ଡଙ୍କାରୀ ଅଞ୍ଚଳରେ ବିଛାଖଣ୍ଡି ଅଞ୍ଚଳରେ ଗୋଟିଏ ଆକ୍ରମଣ ହୋଇଥିଲା ସେତେବେଳେ କିଛି ସାମ୍ବାଦିକ ଯାଇଥିଲେ ଘଟଣାସ୍ଥଳକୁ ଏବଂ ପୁଲିସରେ ବି ମାମଲା ହୋଇଥିଲା ଆଜି ପୁଲିସ୍ ଯେଉଁ କଥା କହିଛି ପୁଲିସର ନୋଟ୍ସିଟ୍ରେ ଯେଉଁମାନଙ୍କର ନାଁ ଉଲ୍ଲେଖ ଅଛି ଏମାନଙ୍କ ସହିତ ଜନୈକ ରବି ଦାସଙ୍କ କଥା ମଧ୍ୟ ଉଠିଛି ଯେ ସିଏ କୁଆଡ଼େ କଲେ ସିଏ କିଏ ସିଏ କ'ଣ ଲିଜ୍ ଧରିକି ସିଏ ନିଶ୍ଚୟ କୌଣସି ଏକ କ୍ୱାରିର କର୍ମଚାରୀ ହୋଇଥିବେ କାହାର ସୁପରଭାଇଜର ହୋଇଥିବେ କି କାହା ସହିତ କାହାକୁ ସହଯୋଗକାରୀ କାହାର ହୋଇଥିବେ ସେ ତ ମୁଖ୍ୟ ଆଶାମୀ ନୁହଁ ତେଣୁ ଯାହାଙ୍କର ସ୍ୱାର୍ଥରେ ବାଧା ପଡ଼ିଛି ସେଇମାନେ ଏ ଷଡ଼ଯନ୍ତ୍ରତା କରିଛନ୍ତି ଏ କଥାକୁ ପରୋକ୍ଷରେ ପୁଲିସ୍ ମଧ୍ୟ ସ୍ୱୀକାର କରିଛି ତେବେ କଥା ହେଉଛି ଏ ସୁପାରିକଲରଙ୍କୁ ନିୟୋଜିତ କରିଥିବା ଲୋକ ପାଖକୁ ନଯାଇକି पुलिस केवल केवळ किं टा पकेला कोटे भिडा केवल तदंत होईल केवळ सी तदु रखी देवाई चमिती अतितर स्मिताराणी केस रे तत्कालिन जाजपुर एसपी लाइन ने कथा सारे देले या एक आत्महत्या प्रथम दिन रो कहि देले तदंत प्रथमदिनुले तद वाटवणागा एजपूर पुलसी चेंज होईल जाजपूर पुलीस जाणीची धर्मशाळा पुलीस जाची कोन करू जाजपूर पुलस केतोब तर नागिन नाचो थाना नाच थान्ची କିନ୍ତୁ ପୁଲିସ୍ ଯଦି ସକ୍ରିୟ ପୁଲିସ ଯଦି ପ୍ରକୃତ ଅପରାଧଙ୍କୁ ଖୋଜିବା ନେଇକି ଲୋକଙ୍କର ଧନଜୀବନର ସୁରକ୍ଷା ପାଇଁ ଯଦି କାମ କରୁଥାନ୍ତା ଖୋଦ ପୁଲିସ ଗାଡ଼ି ପୋଡ଼ିଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ମୁଖ୍ୟ ଆସାମୀ ମିଳୁନାହିଁ କିଛି ଦିନ ତଳେ ଝରାଫୁଲ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଯେ ଅନ୍ୟତମ ମୁଖ୍ୟ ଆସାମୀ ତାକୁ ମଧ୍ୟ ଯାଜପୁର ପୁଲିସ ଖୋଜିକି ପାଉନାହିଁ ଛତିଆ ପେଟ୍ରୋଲ ପମ୍ପ ପାଖରେ ଦିନ ଦୁପରେ ବନ୍ଧକ ଫୁଟିଲା ସେଠି ମଧ୍ୟ ତାକୁ ପୁଲିସ୍ ଖୋଜିକି ପାଉନାହିଁ କ'ଣ କେବଳ ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ରାଜନୈତିକ ନେତାମାନଙ୍କୁ ଏଇ ଯେଉଁ କଳା କାରନାମାରେ ସହଯୋଗ କରିକି ରାଧେ ରାଧେ ଅଧେ ଅଧେ କରିବା କାମରେ ଯାଜପୁର ପୁଲିସ୍ ଅଛି କି ଏଥିରୁ ତ ସ୍ପଷ୍ଟ ଅନୁମୟ ହେଉଛି ଯେ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କର ମୁଖ୍ୟ ସହଯୋଗୀ ଖଣି ମାଫିଆମାନଙ୍କୁ ଯେଉଁମାନଙ୍କର ଗୋଟେ ପରିସଂଖ୍ୟାନ କହୁଛି ଗତ କିଛି ବର୍ଷ ଭିତରେ ସେ କେବଳ ଧର୍ମଶାଳା ଅଞ୍ଚଳର বেআইন ক্ৰচৰ বা হ'তু কি খণি মফিিয়া পাহড়া মফিয়া কলাপৰ মফিয়া হুতু কি মৰম মাফিয়া হু প্ৰায় দহ বাৰ হাজাৰ কোটি টকা লুট কৰি লুটপাটৰ যি মানে পুলিচ অংশীদাৰ যদি হ'না প্ৰশাসন যদি অংশীদাৰ হও নাই ত'লে কাহি পুলিচ অপৰাধী মান নিকটেৰে পহঁচি পাৰু নাই আজি পৰ্যন্ত প্ৰণৱ বলৱন্তৰায় কাংকি চুপ হৈ বছিচ কাহি এপ্ৰে কড়া কাৰ্যানুষ্ঠান দাবী কৰো নাহ